ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ନେଇ ଆସି ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ। ତ ଭିଡ଼ିଓ ଥିଲା, ଆଜି ଦଶହରା ଥିଲା। ଆମେ 3 ଦିନ ହେବ କୋରିଅର କରିଥିଲୁ ଛେନାପୋଡ଼। ଛେନାପୋଡ଼ ଫାଇନାଲି ଆଜି ଓଡ଼ିଶାରୁ ଆସିଯାଇଥିଲା। ଆମେ ସାଙ୍ଗମାନେ ବସିକି ଖାଇଦେବାରେ ଲାଗିଥିଲୁ। କ୍ୱାଲିଟି ବି ବହୁତ ଆସିଥିଲା ଭଲ, ଆଉ ବକ୍ସରେ ଏମିତି ଆସିଥିଲା, କିଛି ଅସୁବିଧା ହେଇନଥିଲା। ଆମେ ସାଙ୍ଗମାନେ ବାହାରି ପଡ଼ିଲୁ ଖାଇକି। କୁଆଡ଼େ ଯାଉଛି ଆପଣଙ୍କୁ କହିବିନି, ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ସାଙ୍ଗ ପୁରା ଫୁଲ୍ ପ୍ୟାଣ୍ଟ ଉପରେ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇଥିଲା। ତ ଆମେ ମାଆଙ୍କ ଦର୍ଶନ କରିକି ଭିଡ଼ିଓ ଫିଡ଼ିଓ କ୍ୟାମେରା ଉଠେଇକି ତାପରେ ବାହାରି ପାରିଥିଲୁ ଗାନ୍ଧିଜୀ ଦର୍ଶନ କରିବା। ଆଜି ଗାନ୍ଧୀ ଜୟନ୍ତୀ ଥିଲା, ଗାନ୍ଧିଜୀ ଦର୍ଶନ ହେଇଗଲା। ତ ଲୋକ ଭିଡ଼ ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଆଜି ରାବଣ ପୋଡ଼ି ଥିଲା, ଦଶହରା ବି ଥିଲା। ତ ରାବଣ ପୋଡ଼ି ଦେଖିବୁ ବୋଲି ଆମେ ତ ଲୋକଙ୍କୁ ଭିଡ଼ିଓ ଦେଖିକି ଆମେ ପାଗଳ ହେଇଯାଇଥିଲୁ। ଆଉ ତା ଭିତରେ ମୋ ମୁଣ୍ଡ ବୁଲେଇଥିଲା, ମୁଁ ବି ବସି ପଡ଼ିଥିଲି, ସାଙ୍ଗମାନେ ବସି ପଡ଼ିଥିଲେ ମୋ ସହ ଦେଖା ଦେଖି। ତ ଫାଇନାଲି ବାଣ ଫୁଟା ଷ୍ଟାର୍ଟ ହେଇଯାଇଥିଲା। ବାଣ ଫୁଟା ଷ୍ଟାର୍ଟ ହେଲା ପରେ ବାଣରେ ଥିଲା ଗଛ ବାଣ ଥିଲା, ଆଉ ସ୍ନେକ୍ ବାଣ ଥିଲା, ଚକ୍ର ବାଣ ଥିଲା। ସେଇ ଚକ୍ରର ଗଛ ବାଣ ଦେଖି ଦେଖି ଆମ ରାମ ଲକ୍ଷ୍ମଣ ଯିଏ ଆସିଯାଇଥିଲେ। ଆଉ ରାମ ଲକ୍ଷ୍ମଣ ଯିଏ ଆସିଥିଲେ, ତାଙ୍କ ଭିଡ଼ିଓ ବି କରିଦେଲି, ଲୋକଙ୍କ ମନ ଭିଡ଼ିଓ ବି କରିଦେଲି। ଆମ ତାଙ୍କ ଭିଡ଼ିଓ କରୁ କରୁ ଆମ ହନୁମାନଜୀ ଡ୍ୟାନ୍ସ କରିବାରେ ଲାଗିଥିଲେ। ଆମ ହନୁମାନଙ୍କ ଭିଡ଼ିଓ କରି କରୁ ତାଙ୍କ ଡ୍ୟାନ୍ସ ଦେଖି, ହନୁମାନ ଡ୍ୟାନ୍ସ ଦେଖିକି ଆମ ମୁଣ୍ଡ ପାଗଳ ହେଇଯାଇଥିଲା। ତା ଦେଖି ଡ୍ୟାନ୍ସ ଦେଖି ଦେଖି ରାବଣ ଅଟୋମେଟିକ୍ ଫାଟି ଯାଇଥିଲେ। ତ ରାବଣ ଫାଟି ଯିବାରୁ ଆମେ ଦେଖିକି ବହୁତ ଖୁସି ହେଇଯାଇଥିଲୁ। ତାପରେ ଆମେ ଘରକୁ ଆସି ଯାଇଥିଲୁ। ଘରେ ଥିଲା ଚିକେନ ରୁଟି ଥିଲା ଖାଇବାରେ, ଖାଇକି ବି ଭିଡ଼ିଓଟା ଲାଷ୍ଟ କରିଦେଇଥିଲୁ। ଏବେ ରହୁ, ଜୟ ଜଗନ୍ନାଥ।